ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ଗ୍ରାମର ପ୍ରଭାକର ନାୟକଙ୍କ ଠାରୁ କନ୍ତଳା ସର୍କିଲ ଆର୍ଆଇ ପୁଷ୍ପାଞ୍ଜଳି ବେହେରା 3200 ଟଙ୍କା ନେବାର ଅଭିଯୋଗ ବଡ଼ ଖବରରେ ଗତ 23 ତାରିଖରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଉକ୍ତ ଆର୍ଆଇଙ୍କୁ କନ୍ତଳା ସର୍କିଲ ଠାରୁ ବତିଶୁଆ ସର୍କିଲକୁ ବଦଳି କରିଥିବା ପାଲଲହଡ଼ ତହସିଲଦାର ଲମ୍ବୁଦର ମାରାଣ୍ଡି ପ୍ରକାଶ କରିଛନ୍ତି। ବଡ଼ ଖବର, ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଅନୁଗୁଳରେ। ଏବଂ ଯଦି କହିବା, ପୁରା ଘଟଣା ଏମିତି ଥିଲା ଯେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଝାରବେଡ଼ା ଗ୍ରାମର ପ୍ରଭାକର ନାୟକଙ୍କ ଠାରୁ କନ୍ତଳା ସର୍କିଲ ଆର୍ଆଇ ପୁଷ୍ପାଞ୍ଜଳି ବେହେରା 3200 ଟଙ୍କା ନେବାର ଅଭିଯୋଗ ବଡ଼ ଖବରରେ ଗତ 23 ତାରିଖରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉକ୍ତ ଆର୍ଆଇଙ୍କୁ କନ୍ତଳା ସର୍କିଲ ଠାରୁ ବତିଶୁଆ ସର୍କିଲକୁ ବଦଳି କରିଥିବା ପାଲଲହଡ଼ା ତହସିଲଦାର ଲମ୍ବୁଦର ମାରାଣ୍ଡି ପ୍ରକାଶ କରିଛନ୍ତି। ସେ ଲୋକ ଆସିଥିଲା 23 ତାରିଖ ଦିନ, 22 ତାରିଖ ଦିନ। ଆଉ ସେ ମୋତେ ଲିଖିତ ଅଭିଯୋଗ ଦେଇଥିଲା ଯେ ଆର୍ I ତାଠୁ 3250 ଟଙ୍କା ନେଇଛନ୍ତି ଏବଂ 600 ଟଙ୍କାର ରସିଦ ଦେଇଛନ୍ତି। ଆଉ ସେ ଦରଖାସ୍ତକୁ ମୁଁ ଗ୍ରହଣ କରିକିରି ଆଉ ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ ଗତକାଲି ଠାରୁ ଇନକ୍ୱାରି ମଧ୍ୟ ଆରମ୍ଭ ହେଇଯାଇଛି। ଯେହେତୁ ଜଣେ ଗରିବ ଲୋକ, ଆମେ ଗରିବ ଲୋକମାନଙ୍କୁ ସେବା କରିବା, ସାହାଯ୍ୟ କରିବା ଦରକାର। ଆଉ ଏଭଳିଆ ତ ହେବା କଥା ନୁହେଁ। ଯଦି ଏଇ କଥାଟା ସତ୍ୟାସତ୍ୟ ହେଇଥାଏ, ମୁଁ କାଲି ନିଜେ ଯାଇକରି ଇନକ୍ୱାରି କରିଛି ଏବଂ ଆଜି ଆଡ଼ିସନାଲ୍ ତହସିଲଦାର ଏବଂ ଆମର ଇନଚାର୍ଜ ସୁପରଭାଇଜର ମଧ୍ୟ ଯାଇଛନ୍ତି। ସେ ଯାହା ଯାହା ବକ୍ତବ୍ୟ ମୋତେ ରଖିଥିଲା, କାହା କାହା ଆଗରେ ସେ ମୋତେ ପଇସା ଦେଇଥିଲା, ଆମେ ସେଇ ଲୋକମାନଙ୍କୁ ମଧ୍ୟ ଆମେ ଇନକ୍ୱାରି କରିବୁ। ଯଦି ଘଟଣା ସତ୍ୟ ହେଇଥାଏ, ତାହେଲେ ମୋର ଉପରିସ୍ଥ ଅଧିକାରୀଙ୍କୁ ମୁଁ ସେଇଟା ରିପୋର୍ଟ କରିବି ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 23 ତାରିଖରେ ବଡ଼ ଖବର ଟିଭିରେ ଯେଉଁ କନ୍ତଳା ଆର୍ଆଇ ସର୍କଲର ଦୁର୍ନୀତି ବିଷୟରେ ଖବର ପ୍ରସାରଣ ହେଲା, ତାର ପ୍ରତିକ୍ରିୟା ସ୍ୱରୂପ ଅଭିଯୋଗ ଗ୍ରହଣ କଲେ ତହସିଲଦାର ପାଲଲହଡ଼ା ପ୍ରଭାକର ନାୟକ ଠାରୁ ଏବଂ ତ୍ୱରିତ ବେଗରେ ତାଙ୍କୁ କନ୍ତଳା ସର୍କଲରୁ ସେ ଆର୍ଆଇଙ୍କୁ ବତିଶୁଆ ସର୍କଲକୁ ବଦଳି କଲେ ଏବଂ ତାର ତଦନ୍ତ ଚାଲିଛି ବୋଲି ଯାହା ଆମେମାନେ ଆପଣମାନଙ୍କ ପାଖରୁ ଜାଣିବାକୁ ପାଉଛୁ। ଏବଂ ତଦନ୍ତ କେବଳ ଚାଲିବା ଚାଲିବ ନିଶ୍ଚିତ ଭାବରେ ଏବଂ ତଦନ୍ତ ଚାଲି ପ୍ରଭାକର ନାୟକକୁ କେଉଁଭଳି ଭାବରେ ଉଚିତ ନ୍ୟାୟ ପ୍ରଦାନ କରାଯିବ ଏବଂ ଯେଉଁ ଯେଉଁ ସର୍କଲରେ ଏଇ ପ୍ରକାର ଦୁର୍ନୀତି ହେଉଛି, ସେ ସର୍କଲରୁ କେମିତି ଦୁର୍ନୀତି ହଟିବ, ଏ ପଦକ୍ଷେପ ଯଦି ତହସିଲଦାର ନେବେ ତ ଖୁବ୍ ସୁନ୍ଦର ପ୍ରୟାସ ହେବ।